ସେଇଟା ରାମଚନ୍ଦ୍ର ଗୋଟେ ବେଟା ଅନୁଷ୍ଠୁପ ଛନ୍ଦ ସେଇଟା ସତ୍ୟ ହି ଶ୍ରୀମଦ ମହାକ ଶ୍ରୀ ରାମଚନ୍ଦ୍ର ବିତ୍ୟେ ଯେବେ ବି ଯୋଗ ଏତେ ଧ୍ୟାନ ଦାୟଟା ଜାନ ବାହୁ ଗୋଟେ କଅଁଳ ବୟସ କିନ୍ତୁ ପାଖରେ ରହିଛି ବିସ୍ମୟ ପ୍ରତିଭା। ଅନୁଗୁଳର ଏହି କୁନି ପ୍ରତିଭା ସାହି ଶୁଭ୍ରାଂଶୁ ଅନର୍ଗଳ ଆବୃତ୍ତି କରୁଛନ୍ତି ଗୋଟିଏ ପରେ ଗୋଟିଏ ଶ୍ଳୋକ। ତାଙ୍କ କୁନି ଓଠରେ ଉଚ୍ଚାରିତ କଠିନ ସଂସ୍କୃତ ଶ୍ଳୋକ ସୃଷ୍ଟି କରୁଛି ଆଧ୍ୟାତ୍ମିକ ପରିବେଶ। ଯେଉଁ ବୟସରେ ମାତୃଭାଷା ଉଚ୍ଚାରଣ କରିବା ଅନେକଙ୍କ ପାଇଁ କଷ୍ଟ ହୁଏ ସେହି ବୟସରେ ସାଇ ଅନ୍ୟାୟସରେ ଆବୃତ୍ତି କରୁଛନ୍ତି ପୂର୍ଣ୍ଣାଙ୍ଗ ଶ୍ରୀରାମ ରକ୍ଷା ସ୍ତୋତ୍ର, ଶାନ୍ତି ମନ୍ତ୍ର, ସ୍ୱସ୍ତି ମନ୍ତ୍ର ଭଳି ଅନେକ ପ୍ରକାରର ମନ୍ତ୍ର ଓ ଶ୍ଳୋକ। ସାଇଙ୍କ ତୁଣ୍ଡରୁ ଏଭଳି ସବୁ ମନ୍ତ୍ର ତାର 2.5 ବର୍ଷ ବୟସରୁ ଶୁଣିବାକୁ ମିଳିଥିଲା ବୋଲି କହନ୍ତି ତାଙ୍କର ଜେଜେମା ନିରୁପମା ନନ୍ଦ। ସେ କହନ୍ତି ସାଇଙ୍କୁ ଏବେ 4 ବର୍ଷ। ଏତେ ଛୋଟ ପିଲା ଏତେ ସବୁ ମନେ ରଖିପାରିଛି ତାହା ଆମ ପାଇଁ ଗୌରବର କଥା। ସିଏ ପ୍ରାୟ 2.5 ବର୍ଷ ଦିନୁ ତାର 2 ବର୍ଷ ଦିନୁ ସିଏ ତାର ବୋଲେ ଆଉ ବହୁତ ଖନେଇ ଖନେଇ ଉପଛକେ ଓଙ୍କାର ବୋଲିବ, ବକ୍ରତୁଣ୍ଡ ବୋଲିବ। ମୁଁ କ୍ଲାସ୍ରେ ଯାହା ଶୁଣେ ସେ ନୀଳାଚଳ ନିବାସାୟ ଆଉ ଜଗନ୍ନାଥଙ୍କର ଇଏ ବୋଲିବ। ଆଉ ସେ ମଧ୍ୟ ଭଲ ଡ୍ରଇଂ ଆଙ୍କେ, ତା ମନେ ମନେ ସେ ତାର ଜଗନ୍ନାଥଙ୍କ ଚିତ୍ର କରିଦେବ ଆଉ ସବୁ ଦୁର୍ଗାଙ୍କ ଚିତ୍ର କରିବ, ହନୁମାନଙ୍କ ଚିତ୍ର କରିବ। ଅନ୍ୟ ପିଲାଙ୍କ ସହ ସମାନ ତାଳ ଓ ଲୟରେ ମନ୍ତ୍ର ଉଚ୍ଚାରଣ କରୁଥିବା ସାଇ ଅନୁଗୁଳ ମାଟିଆ ସାଇ ଆନନ୍ଦ ନଗରରେ ରୁହନ୍ତି। ସ୍କୁଲ ନ ଯିବା ପୂର୍ବରୁ ସେ ଶୁଣି ଶୁଣି ଏଭଳି ଆୟତ କରିଛନ୍ତି ଅନେକ ସଂସ୍କୃତ ଶ୍ଳୋକ। ଛୋଟ ବୟସରେ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗୁରୁମନ୍ତ୍ର, ହନୁମାନ ଚାଳିଶା, ଶିବ ଗାୟତ୍ରୀ ଓ ଶାନ୍ତି ମନ୍ତ୍ର ଭଳି 18ଟି ମନ୍ତ୍ର ପାଠ କରି ସାଇ ଶୁଭ୍ରାଂଶୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନିଜ ନାଁ ଦରଜ କରାଇଛନ୍ତି। ବେକରେ ପକାଇଥିବା ପଦକକୁ ପ୍ରଦର୍ଶିତ କରିବା ସହିତ ସ୍ମିତହାସ୍ୟ ଜରିଆରେ ନିଜର ଖୁସି ପ୍ରକଟ କରୁଛନ୍ତି ସାଇ। ତାଙ୍କ ବାପା ଅଂଶୁମାନ ମିଶ୍ର କହନ୍ତି ପୁଅର ଏଭଳି ପ୍ରତିଭାକୁ ନେଇ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପ୍ରତିଯୋଗିତା ପାଇଁ ଅନ୍ଲାଇନ୍ ଜରିଆରେ ଆବେଦନ କରିଥିଲେ। ସେ ଗାଉଥିବା ଶ୍ଳୋକର ଭିଡ଼ିଓ ଅପଲୋଡ଼ କରାଯାଇଥିଲା। ଏହା ବିଚାରକମାନଙ୍କୁ ପ୍ରଭାବିତ କରିଥିବାରୁ ପୁଅକୁ ମିଳିଛି ଏଭଳି ସମ୍ମାନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ତା'ର ଯେଉଁ ଯେଉଁ ପରଫର୍ମାନ୍ସ ଗୁଡ଼ାକ ବେଷ୍ଟ ଥିଲା ସେଇଟା ସିଲେକ୍ସନ୍ ହେଇଥିଲା। ତା ଭିତରେ ଆପଣଙ୍କର ଶ୍ରୀ ରାମ ରକ୍ଷା ସ୍ତୋତ୍ରମ, ଶ୍ରୀ ହନୁମାନ ଚାଳିଶା ଏବଂ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶ୍ରୀ ଗାୟତ୍ରୀ ମନ୍ତ୍ର, ଶ୍ରୀ ଗୁରୁମନ୍ତ୍ର, ଶ୍ରୀ ସ୍ୱସ୍ତି ମନ୍ତ୍ର, ଶ୍ରୀ ଶାନ୍ତି ମନ୍ତ୍ର ଏଭଳି 18ଟି ବିଭିନ୍ନ ମନ୍ତ୍ର ସେ ପରଫର୍ମ କରିଥିଲା। କମ୍ ବୟସରୁ ନିଜର ଅସାଧାରଣ ସ୍ମରଣ ଶକ୍ତିର ପରିଚୟ ଦେଇଥିବା ଏହି କୁନି ପ୍ରତିଭା ସୁଯୋଗ ପାଇଲେ ଆଗାମୀ ଦିନରେ ଅନେକ କୀର୍ତ୍ତିମାନ ହାସଲ କରିବ। ଅନୁଗୁଳରୁ କ୍ୟାମେରା ପର୍ସନ୍ ମନୋଜ ରାଉତଙ୍କ ସହିତ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।